WHO, world health organisation, ଏଇଟା କୁହେ ଯେ 70% ରୋଗ, diabetes, high blood pressure, high cholesterol, ଏସବୁ ବେମାରୀ ଆମର ଅନହେଲ୍ଦି ଫୁଡ୍ ଚଏସ୍ ଆଉ ଲାଇଫଷ୍ଟାଇଲ୍ ପାଇଁ ହିଁ ହୁଏ। ଆଉ ଏମାନଙ୍କୁ ଆମେ 50% ଭଲ କରିପାରିବା, ଯଦି ଆମ ଖାଦ୍ୟ ଓ ଲାଇଫଷ୍ଟାଇଲ୍କୁ ଆମେ ଭଲ ରଖିବା। କାରଣ ଏଇଟା ନୁହେଁ ଯେ ମୋଟାପା ଏତେ କମ୍ ଅଛି, ସେଟା ତା ମାନେ ନୁହେଁ ଯେ ଏଟା ନର୍ମାଲ ଅଛି। ହାର୍ଟ ଡିଜିଜ୍ ଠାରୁ ଆରମ୍ଭ କରିକି କ୍ୟାନ୍ସର ପର୍ଯ୍ୟନ୍ତ ହାଇ ରିସ୍କ ଥାଏ ହାଇ ଲେଭେଲ ଓବିସିଟିରେ। ବଟ୍ ଆମର ପ୍ରୋବ୍ଲେମ୍ ଏଇଟା ଯେ ଆମେ ଡାଇଟିଂ କରିବା ପାଇଁ ଟ୍ରାଏ କରୁ, ସର୍ଟ ଟର୍ମ ଡାଇଟ୍ ନଉ, ବଟ୍ ଆମ ଲାଇଫଷ୍ଟାଇଲ୍ ଆଉ ଫୁଡ୍ ହ୍ୟାବିଟ୍କୁ ଆମେ ଚେଞ୍ଜ କରୁନାହୁଁ। ଯଦି ଆପଣ ପରମାନେଣ୍ଟଲି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ଆମକୁ ହାବିଟ୍ ଉପରେ କାମ କରିବା ପାଇଁ ପଡ଼ିବ। ତ ଛୋଟ ଛୋଟ ହାବିଟ୍କୁ ଧ୍ୟାନ କାମ କରିବା ପାଇଁ ପଡ଼ିବ, ଯେମିତିକି ଚା ଆମେ ପୁରା କମ୍ ପିଇବା, ଅନହେଲ୍ଦି ହାଇଜିନ୍, ଅନହେଲ୍ଦି ଫୁଡ୍ ଆମେ ଖାଇବାନି, ଅନହେଲ୍ଦି ଜଙ୍କ ଫୁଡ୍ ଆମେ ଖାଇବା ନାହିଁ, ମିଠା ବେଶୀ ଖାଇବାନି, ଟାଇମ୍ରେ ଖାଇବା। ଆହୁରି ବି ବହୁତ ଛୋଟ ଛୋଟ ଜିନିଷ ଅଛି ଆମ ରୁଟିନରେ, ତାକୁ ଆମେ ରଖିଲେ ଆମର ପରମାନେଣ୍ଟଲି ୱେଟ୍ ଲସ୍ ହେବ। ଆମକୁ ଆମ ହାବିଟ୍କୁ ପରମାନେଣ୍ଟଲି ଯଦି ଆମେ ଚେଞ୍ଜ କରିବା, ତ ଆମର ପରମାନେଣ୍ଟଲି ୱେଟ୍ ଲସ୍ କରିବାରେ ସେ ଆମର ବହୁତ ହେଲ୍ପ କରିବ।